ବିଜେପିର ମିଶନ ମଣିପୁର ରାଜ୍ୟବାସୀଙ୍କ ନିକଟକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରମ୍ପରିକ ଲୋକନୃତ୍ୟ ଓ ବାଦ୍ୟଯନ୍ତ୍ରରେ ପିଏମ୍ଙ୍କ ସ୍ୱାଗତ କଲେ ମଣିପୁରବାସୀ। ଶାନ୍ତି ଶୃଙ୍ଖଳାର ସହ ସରିଲା ଚତୁର୍ଥ ପର୍ଯ୍ୟାୟ ମତଦାନ। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ଶେଷ ଦିନରେ ବଡ଼ ନେତାଙ୍କ ହୋଇଛି ଶକ୍ତି ପ୍ରଦର୍ଶନ। ଆଉ ଦିନକ ପରେ ରାଜ୍ୟରେ ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର ପରେ ଛଟକିବେ ଶ୍ରୀଜୀଉ। ଗୁପ୍ତ ନୀତି ପାଇଁ ସନ୍ଧ୍ୟା 5ଟାରୁ 3 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏବଂ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଏହା ପ୍ରଭାବରେ 24 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆରମ୍ଭ। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 3 ଦିନ ଲାଗି ରହିବ ବର୍ଷା।